ବୁଦ୍ଧଙ୍କ ସମୟରୁ ହିଁ ଓଡ଼ିଶାରେ ବୌଦ୍ଧ ଧର୍ମର ପ୍ରବେଶ। କାହିଁକିନା ତପସ୍ୱ ଭଲିକ ପ୍ରଥମ ବୌଦ୍ଧ ତାଙ୍କର ପ୍ରଥମ ଶିଷ୍ୟତ୍ୱ ଗ୍ରହଣ କଲେ ସିଏ। ସମ୍ଭବଙ୍କ ବିଷୟରେ ମୁଁ ମୋର ଇଣ୍ଟରେଷ୍ଟ ବେଶୀ ହେଲା ଦଲାଇ ଲାମାଙ୍କ ହଁ, ଯେ ଏମିତି ତାଙ୍କୁ ଗାନ୍ଧାରର ବୋଲି କହୁଛନ୍ତି, କିନ୍ତୁ ଆମ ତିବତାନ ଟ୍ରାଡିସନ କହୁଛି ଓଡ଼ିଶାର, ମାନେ ଆମେ ସମସ୍ତଙ୍କୁ ବାଧିଲା କିନ୍ତୁ କେହି ଆଗେଇବାକୁ ପ୍ରସ୍ତୁତ ନ। ବୌଦ୍ଧ ଧର୍ମ କ'ଣ କହେ? ବୌଦ୍ଧ ଧର୍ମର ଅଷ୍ଟାଙ୍ଗିକ ମାର୍ଗ ମାଧ୍ୟମରେ ଗଲେ ନିର୍ବାଣ ପ୍ରାପ୍ତି ହେବ, ଏଥିରେ ଦୁଃଖ ନିରୋଧ ହେବ। ଆଜିର ଅତିଥି ବୌଦ୍ଧ ଗବେଷକ ପ୍ରବୀର କୁମାର ପଟ୍ଟନାୟକ, ନଭେମ୍ବର 19 ସକାଳ 8:30। Presenting sponsor. Because precious moments are priceless. Kimji, jeweler since 1936. Associate sponsor. Mangal din, antararu katha hua prabhu ka saha. Birla Opus Paints. Make life beautiful. Jodi apanku amo video ti bhal lagila, tebe amo channel ko like, share aur subscribe karibaku jama bi bolantu nahi।